କଣ ଏକା ନାରୀ ନିର୍ଯାତିତ ହେଉଛି, ଗୋଟେ ପୁରୁଷ ହେଉନି? ପୁରୁଷ ହେଉଛି, ଗୋଟେ ନାରୀ ଠାରୁ ବେଶୀ ପୁରୁଷ ହେଉଛି। ଯେତେବେଳେ ତପସ୍ୱିନୀ ମ୍ୟାଡମ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ପ୍ରିୟା ଦାସ। ଯେଉଁମାନେ ସବୁ କମେଣ୍ଟ କରିଛନ୍ତି, ଜଣେ କ'ଣ ଏକା ନାରୀ ନିର୍ଯାତିତ ହେଉଛି, ଗୋଟେ ପୁରୁଷ ହେଉନି? ପୁରୁଷ ହେଉଛି, ଗୋଟେ ନାରୀ ଠାରୁ ବେଶୀ ପୁରୁଷ ହେଉଛି। ଯେତେବେଳେ ତପସ୍ୱିନୀ ମ୍ୟାଡ଼ାମ୍ କହୁଛନ୍ତି ମୋର ଆବର୍ଷଣ ହେଇଥିଲା, ମୋତେ ବାହୁଥିଲେ କାହିଁକି, ମୋ ସହିତ ଶୋଉଥିଲେ କାହିଁକି, ବିନା ଅନୁମତିର, ତାଙ୍କ ବିନା ଅନୁମତିର ତ ଏସବୁ ହେଇନଥିବ ନା, ସିଏ ବି ସହମତ ଥିବେ, କାହିଁକିନା ସହମତ ଅଛନ୍ତି, ଆଉ ବର୍ଷା ହେଲା ସିଏ ବି ଯାଇଥିଲେ କୁଆଡ଼େ। ଆଉ ଯଦି ଏସବୁ ଡ୍ରାମା ନୁହେଁ, ଏସବୁ ମୁଁ କହୁଛି ପୁରା ଡ୍ରାମା, କାହିଁକି ନା ସବୁ ଯଦି ଡ୍ରାମା ନୁହେଁ, ଇଏ ଫଟୋ ଭିଡ଼ିଓ ଏସବୁ ଆଗରୁ କରୁଥିଲେ କ'ଣ ପାଇଁ? ତାହେଲେ ସେମାନେ ଦୁଇ ଜଣ ଜାଣିଥିଲେ ଯେ ଏସବୁ ହବ, ସେଥିପାଇଁ ସେମାନେ ଫଟୋ ରଖୁଥିଲେ, କାଲି କାହାର ଅଡ଼ିଓ ରଖିଲେଣି, କାହାର ଭିଡ଼ିଓ ରଖିଲେଣି, କାହିଁକିନା ଏସବୁ ଜାଣିଥିଲେ ଆମେ ଏସବୁ ପ୍ରୋବ୍ଲେମ୍ କରିବୁ, ନହେଲେ ସେ କ'ଣ ପାଇଁ ଏସବୁ ରଖୁଥିଲେ? ଇଏ ପବ୍ଲିକର ହାଇ ଡ୍ରାମା କରାଉଛନ୍ତି, କାହିଁକି ନା ଏସବୁ ଯଦି ଦୁଇ ଜଣ ସହମତର ଚାଲିଛି ଏସବୁ, ଏସବୁ ଡ୍ରାମା ନ କରିକି କୋର୍ଟର ରାୟକୁ ଯଦି ଅନେଇଛନ୍ତି, ଯଦି ବି ଆଇନ ଯେଉଁଟା କହିବ ସେଇଟା ଠିକ୍ ବୋଲି ତପସ୍ୱିନୀ କହୁଛନ୍ତି, ସୁମିତ ବି କହୁଛନ୍ତି, ତାହେଲେ ସେ ଆଇନ ବାଟରେ ଛାଡ଼ି ଦିଅନ୍ତୁ, ଏସବୁ ଡ୍ରାମା କାହିଁ କରୁଛନ୍ତି? ପବ୍ଲିକ ଡ୍ରାମା କ'ଣ ପାଇଁ କରୁଛନ୍ତି? ତାଙ୍କ ଟାଇମ୍ କାହିଁ ୱେଷ୍ଟ କରୁଛନ୍ତି? ଯଦି ଆପଣମାନେ କହୁଛନ୍ତି ଗୋଟେ ନାରୀ ନିର୍ଯାତିତା ହେଉଛି, ତାକୁ ନାରୀମାନେ ସପୋର୍ଟ କରୁଛନ୍ତି, ଏଠି ବି ପୁରୁଷ ଜଣେ ନିର୍ଯାତିତ ହେଉଛି, ତାକୁ ସବୁ ପୁରୁଷ ବି ସପୋର୍ଟ କରନ୍ତୁ ଯଦି ଆପଣ ରାଇଟ୍ ଭାବୁଛନ୍ତି। ଯଦି ଭାବୁଛନ୍ତି ଆପଣ ସୁମିତ ରାଇଟ୍ ଅଛନ୍ତି, ସୁମିତକୁ ବି ସପୋର୍ଟ କରନ୍ତୁ, ଏସବୁ ଡ୍ରାମା ନ କରି ଆଇନ ବାଟରେ ଆଇନକୁ ଛାଡ଼ନ୍ତୁ, ଦେଖନ୍ତୁ ସବୁ ସମସ୍ୟାର ସମାଧାନ ହୋଇଯିବ, ଯାହା ହେବ କୋର୍ଟର ହେଉ। ଆଉ ଘର ଜିନିଷ ସବୁବେଳେ ଘରେ ସୀମିତ ରଖନ୍ତୁ, ପବ୍ଲିକ କରନ୍ତୁନି।